ଭଲ ବି ଫଟୋ ଉଠା ଫଟୋ ଉଠିବନି ଫଟୋ ଉଠିବ ହଁ ଏଇଠି ତ ପଳେଇଲ ଆଉ ଏଇଠୁ ଟିକେ ଏଇଠୁ କେତେ ଆମ ସମୟ ଲାଗିବ ଭଲ ନାଇଁ ଟାଇମ୍ ତ ହେଇଗଲା ନାଇଁ କେଟା ଯାଇ 5ଟା ଯାଇ ନାଇଁ ମ ଛଅଟାରେ ହବ ନା ଟିକେ ଟିକେ କରିଦେଉଥିଲା ହଁ ପରେ ଗୋଟେ ମିନିଟ୍ର ଫଟୋ ଉଠିବ କ'ଣ ଟିକେ ବାଇକ୍ଟା ନେଇ ଲୋକ ଯିଏ ପବ୍ଲିକ୍ ଗୋଟେ ମିନିଟ୍ ଯାଉ ନାଇଁ ଭାଇ ନା କାଲି ସକାଳୁ ଉଠା କାଲି ତ ସକାଳୁ ନେଇଯାଇ